ବଡ଼ଦାଣ୍ଡରେ ଲାଗିଛି ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼, ହେଲେ ଏଇଠି ଏକା ବସି କାନ୍ଦୁଛନ୍ତି ଜଗନ୍ନାଥ। କିଏରେ ପାପି ଜଗାକୁ ବସାଇଛୁ ଇଠି, ବିକଳେ ଚାହିଁଛି କାଳିଆ କାଦୁରୁ ଉଠି। କଳା ପାହାଡ଼କୁ ଗାଳି ଦେଇ ଛାତି ପିଟୁଥିବା ମଣିଷ ଆଜି କେମିତି ତା ଜଗନ୍ନାଥଙ୍କୁ ଏଇଠି ବସାଇଛି ଦେଖନ୍ତୁ। ଅଳିଆ ଆବର୍ଜନା ଭିତରେ ଏକା ବସିଛନ୍ତି ଜଗନ୍ନାଥ। ଏମିତି ପୂଜିଲ କାମ ସରିଲା ପରେ ଏଇଠି ଫୋପାଡ଼ି ଦେଲ। ଏ ଦୃଶ୍ୟ ଦେଖିଲେ ଡର ଲାଗୁଛି। କାଳିଆ ମନରେ କ'ଣ ଚାଲିଥିବ, କାଳିଆ କ'ଣ ଭାବୁଥିବ, କେମିତି ଅବସ୍ଥାରେ ଏଇ ମଣିଷମାନେ ଏଇଠି ଫୋପାଡ଼ି ଦେଲେ। ଲାଗୁଛି ଯେମିତି ରଥଯାତ୍ରାରେ ଯେମିତି ବିକଳ ହୋଇ କାଳିଆ କାଦ ପଙ୍କରୁ ଉଠି ଏଭଳି ବସିଛି, ସେପଟେ କାଳିଆକୁ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଲାଗିଥିବା ବେଳେ ଏଇଠି କାଳିଆକୁ ଏମିତି କିଏ ଜଣେ ଭକ୍ତ ଅଳିଆ ଗଦାରେ ଏଭଳି ଫୋପାଡ଼ି ଦେଇଛି। ସବୁଆଡ଼େ ଜଳମୟ, ପାଖରେ ପ୍ଲାଷ୍ଟିକ ବୋତଲ ଆଉ ଅଳିଆ ଆବର୍ଜନା, ଦେଖିଲେ ଲାଗୁଛି ଯେମିତି ମୋ କାଳିଆ ଅଣନିଶ୍ୱାସୀ ହୋଇଯାଉଛି। ଆଉ ଅଣନିଶ୍ୱାସୀ ହୋଇ ପାଣି ଭିତରୁ ଏଭଳି ଉଠି ଯାଇ ବସି ରହିଛି, ଆଉ ଜଳ ଜଳ କରି ଚାହୁଁଛି, ଏ କେମିତିକା ଭକ୍ତ, ଏ କେମିତିକା ଦୁନିଆ। ସ୍ୱାର୍ଥ ପାଇଁ ମଣିଷ ଏଠି ପାଦ ଧରୁଛି, କାମ ସରିଗଲେ ଅଳିଆ ଗଦାରେ ଫୋପାଡ଼ି ଦେଉଛି। ତେବେ ବହୁଦିନରୁ ଏଭଳି ପାଣି ଭିତରେ ବୁଡ଼ି ରହିଥିଲେ, ଆଉ ଆଜି ରଥଯାତ୍ରା ସମୟରେ ଆପେ ଆପେ କୁଆଡ଼େ ବାହାରି ଆସିଛନ୍ତି ଜଗନ୍ନାଥ। ଆଉ ସତରେ ଏହି ରଥଯାତ୍ରା ସମୟରେ ଏହି ପବିତ୍ର ଦିନରେ ଏଭଳି ଜଗାଙ୍କୁ ଲୋକେ ଦେଖି ଆଶ୍ଚର୍ଯ୍ୟ ହେବା ସହ ଆଖିରେ ଲୁହ ଆସିଯାଇଥିଲା। ହଁ ଆଜ୍ଞା, ରଥ ଟାଣିବା ପାଇଁ ଚାରିଆଡ଼େ ଉତ୍ସବର ମାହୋଲ ଥିଲା, କିନ୍ତୁ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲା ସୀମାବର୍ତ୍ତୀ ପର୍ଯ୍ୟଟନସ୍ଥଳୀ ସାଳିଆ ଡ୍ୟାମ୍ରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଜଗନ୍ନାଥଙ୍କ ମୂର୍ତ୍ତି। ତେବେ କିଏ ଓ କାହିଁକି ଜଗନ୍ନାଥ ମୂର୍ତ୍ତିକୁ ପରିତ୍ୟକ୍ତ ଅବସ୍ଥାରେ ଏଭଳି ପକାଇ ଦେଇଛି ତାହା ଜଣାପଡ଼ିନି। ତେବେ ଏହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଗନ୍ନାଥ ପ୍ରେମୀଙ୍କ ମନରେ ଏହି ଦୃଶ୍ୟ ଗଭୀର ଆଘାତ ପହଞ୍ଚାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।